କୃଷକକୁ ଦେଶର ଆର୍ଥିକ ମାନଦଣ୍ଡ କୁହାଯାଉଥିବା ବେଳେ ଆଜି କୃଷକର ଆର୍ଥିକ ଅବସ୍ଥା ଚିନ୍ତାର କାରଣ ସାଜିଥିବା ଦେଖିବାକୁ ମିଳିଛି। ଖରା, ବର୍ଷା, ଶୀତ, କାକରରେ ଚାଷୀ ରାତି ପରିଶ୍ରମ କରି ଚାଷ କରି ଉତ୍ପାଦନ କରିଥିବା ଫସଲ ଦ୍ୱାରା ପୁରା ଦେଶର ଚାହିଦା ମେଣ୍ଟିଥାଏ। ତେବେ ସେହି କୃଷକ ଆଜି ଅସହାୟ ସାଜିଛି ଓ ପ୍ରତି ମୁହୂର୍ତ୍ତରେ ସତେ ଯେପରି ସରକାରୀ ବାବୁ ଓ ମିଲର୍ସଙ୍କ ଚକ୍ରବ୍ୟୁହ ମଧ୍ୟରେ ହୋଇଯାଉଛି ଚାଷୀ। କେବଳ ସେତିକି ନୁହେଁ, ସାରା ବିଶ୍ୱକୁ ଖାଦ୍ୟ ଯୋଗାଇ ଅନ୍ନଦାତା ସାଜିଥିବା ଏହି ଚାଷୀ ସତେ ଯେପରି ଦରିଦ୍ର ସୀମାରେଖା ତଳେ ଚାପି ହୋଇ ତଳିତଳାନ୍ତ ହେଉଥିବାର ଦେଖିବାକୁ ମିଳିଛି। ନୂଆପଡ଼ା ଜିଲ୍ଲାରେ ଏହିପରି ଏକ ସମସ୍ୟା ଦେଖିବାକୁ ମିଳିଛି। ନୂଆପଡ଼ା ଜିଲ୍ଲା ସଦର ବ୍ଲକ ଡୁମେରପାଣି ପଞ୍ଚାୟତର ଧାନ ମଣ୍ଡିରେ ଏବେ ଚାଷୀର ଭାଗ୍ୟ ବନ୍ଧା ପଡ଼ିଥିବା ଦେଖାଯାଇଛି। ମଣ୍ଡି ଖୋଲିବା ପରଠାରୁ ଆଜି ପର୍ଯ୍ୟନ୍ତ 3000 କୁଇଣ୍ଟାଲ ଉର୍ଦ୍ଧ୍ୱ ଧାନ ପଡ଼ି ରହିଥିଲେ ମଧ୍ୟ ସରକାରୀ କର୍ତ୍ତୃପକ୍ଷ ଏନେଇ କୌଣସି ପଦକ୍ଷେପ ନେଇନଥିବା ଦେଖିବାକୁ ମିଳିଛି। ରାଜ୍ୟ ସରକାରଙ୍କ କାଳିଆଠାରୁ ଆରମ୍ଭ କରି କେନ୍ଦ୍ର ସରକାରଙ୍କ କିଷାନ ଯୋଜନା ଆଦିର ଫର୍ଦ୍ଦ ଦିନକୁ ଦିନ ବଢ଼ି ଚାଲିଛି ସତ, ମାତ୍ର ସୁଧୁରୁନି ଚାଷୀର ଆର୍ଥିକ ପରିସ୍ଥିତି। ଧାନର ଏମ୍ଏସ୍ପି ମୂଲ୍ୟ ବୃଦ୍ଧି, ଧାନ ମଣ୍ଡି ଯୋଜନା ସତେ ଯେପରି ଗରିବ ଚାଷୀକୁ ଉପହାସ କରୁଛି। ମଣ୍ଡିରେ ଖତ ଖାଉଛି ବସ୍ତା ବସ୍ତା ଧାନ। ଗୋଟିଏ ପାର୍ଶ୍ୱରେ ଏହା ଚାଷୀର ମୁଣ୍ଡବିନ୍ଧାର କାରଣ ସାଜିଥିଲା ବେଳେ ଅନ୍ୟ ପାର୍ଶ୍ୱରେ ସରକାରୀ ଶିଥିଳତା ଚର୍ଚ୍ଚାର ବିଷୟବସ୍ତୁ ସାଜିଛି। ନୂଆପଡ଼ା ଜିଲ୍ଲା ସଦର ବ୍ଲକ ଡୁମେରପାଣି ପଞ୍ଚାୟତର ଧାନ ମଣ୍ଡିରେ କୁଇଣ୍ଟାଲ କୁଇଣ୍ଟାଲ ଧାନ ପଡ଼ି ରହିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହା ସହିତ ଚାଷୀଙ୍କ 1400 ବସ୍ତା ଧାନ ଗତ ମଙ୍ଗଳବାର ଦିନ ବର୍ଷାରେ ଭିଜି ଯାଇଛି। ତାହାକୁ ପୁଣି ଶୁଖେଇଛନ୍ତି ଚାଷୀ। ବର୍ଷାରେ ଧାନ ଭିଜିବା ପରେ ତ୍ରିପାଲ ଧାନ ମଣ୍ଡିକୁ ଅଣାଯାଇଥିଲା ବୋଲି ଚାଷୀ ଅଭିଯୋଗ କରିଛନ୍ତି। ଖରିଆର ପେକ୍ ସେକ୍ରେଟାରୀ କାନ୍ତିଲାଲ ସାହୁ ରାଇସ୍ ମିଲରେ ହେମାଲି ନଥିବାରୁ ରାଇସ୍ ମିଲର୍ସ ଗୁରୁବାର ଧାନ ଉଠାଇବେ ବୋଲି ପ୍ରତିକ୍ରିୟା ରଖିଛନ୍ତି। ତେବେ ଏନେଇ ସିଏଓ ନୂଆପଡ଼ା ପ୍ରତିକ୍ରିୟା ରଖିଛନ୍ତି ଯେ ଗୋଟିଏ ଦୁଇ ଦିନ ଭିତରେ ଧାନ ଉଠାଇ ଦିଆଯିବ। ସୂଚନା ଅନୁଯାୟୀ, ଡୁମେରପାଣି ଗାଁ ଆଖପାଖରେ ସାତରୁ ଆଠଟି ରାଇସ୍ ମିଲ୍ ଅଛି, କିନ୍ତୁ ଡୁମେରପାଣି ଗାଁ ଧାନ ମଣ୍ଡିର ଧାନ ଉଠାଉନାହାନ୍ତି ମିଲର୍ସ। ହାତ ପାହାନ୍ତରେ ପାଣି ଥାଇ ଶୋଷ ମେଣ୍ଟୁ ନଥିବା ପରି ଲାଗିଲେ ମଧ୍ୟ କଥାଟି ସତ। ତେବେ ଏଭଳି ସମସ୍ୟା ଯୋଗୁଁ ନୂଆପଡ଼ା ଜିଲ୍ଲା ଚାଷୀ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଉଛନ୍ତି। ଜିଲ୍ଲା ପ୍ରଶାସନ କିମ୍ବା ସମ୍ପୃକ୍ତ ବିଭାଗୀୟ ଅଧିକାରୀ ହସ୍ତକ୍ଷେପ କରି ଏଭଳି ସମସ୍ୟାର ତୁରନ୍ତ ସମାଧାନ କଲେ ଜିଲ୍ଲାର ଚାଷୀ ଉପକୃତ ହୋଇପାରନ୍ତେ। ନୂଆପଡ଼ାରୁ ମୁଜାଫର ଖାନଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା।